ତ ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କ ମୋବାଇଲ୍ ସ୍ଲୋ ହେଉଛି କି? ତ ଆଜି ମୁଁ ନେଇ ଆସିଛି ଷ୍ଟୋରେଜ୍ର କେମିତି କ୍ୟାଚ୍ ଗୁଡ଼ାକ ଆମେ କାଟିପାରିବା। ତ ସେଗୁଡ଼ା ରହିବା ଦ୍ୱାରା ଆମ ମୋବାଇଲ୍ର ବହୁତ ଗୁଡ଼ିଏ ଷ୍ଟୋରେଜ୍ ଖାଇଦିଏ, ଯେମିତିକି ମାନେ 2ରୁ 3 GB plus ତ ଷ୍ଟୋରେଜ୍ ସେ ହିଁ ନେଇଯାଉଛି। ତ ସେଗୁଡ଼ା ଅଳିଆ ଗୁଡ଼ା ତ ଆମେ କାଟିବାର ଅଛି। ତ ଚାଲନ୍ତୁ, ମୋବାଇଲ୍ର ବ୍ରେନ୍ ୱାଶ୍ କରିବା। चलिए शुरू करते ମାନେ ଅଳିଆ ଗୁଡ଼ା ସବୁ କାଟିଦେବା। ତ ପ୍ରଥମେ ଫାଇଲ୍ ମ୍ୟାନେଜର୍କୁ ଯିବା। ଦେନ୍ ମୋର ତ ଷ୍ଟୋରେଜ୍ ପୁରା ଫୁଲ୍ ହେଇକି ଅଛି। ତ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଆପଣଙ୍କ ଷ୍ଟୋରେଜ୍ ଚେକ୍ କରନ୍ତୁ। ତ ଏମିତି ଅଳିଆ ଗୁଡ଼ା କାଟିପାରିବେ। ଫୋନ୍ ଷ୍ଟୋରେଜ୍, ସ୍ଲୋ ତ ହେଉଛି ମୋର, କାରଣ ଷ୍ଟୋରେଜ୍ ନାହିଁ ନା। ତ ଆପ୍ସକୁ ଯିବେ। ତ ଏମିତି ଆସିଲା ପରେ ଲୋଡ଼ିଂ ହେଇଯାରେ। ତ ଆସିଲା। ତ ପ୍ରଥମେ ହ୍ୱାଟ୍ସଆପ୍କୁ ଯିବେ। ତ ଏଠି ଯେଉଁ କ୍ଲିଅର୍ କ୍ୟାଚ୍ ରହୁଛି, କ୍ଲିଅର୍ କ୍ୟାଚ୍ ଗୁଡ଼ାକ କାଟିବେ। ତ ଏମିତି ସବୁ ଆପ୍କୁ ଯାଇକି କ୍ଲିଅର୍ କ୍ୟାଚ୍, clear catch, clear catch, clear catch ଗୁଡ଼ା କାଟିବେ। କ୍ଲିଅର୍ ଡାଟା ମାରିବେନି। ତ କ୍ଲିଅର୍ ଡାଟା ମାରିଲା ମାନେ ତ ଆକାଉଣ୍ଟ ଆପଣଙ୍କର କଟିଯିବ, ଡିଲିଟ୍ ହେଇଯିବ, ଯାହାକି ଆପଣ ପୁଣି ଥରେ ଲଗ୍ଇନ୍ କରିବାକୁ ପଡ଼ିବ। ତ ଏମିତି ସବୁ ଗୋଟେ ଗୋଟେ ଆପ୍କୁ ଯାଇକି କ୍ଲିଅର୍ କ୍ୟାଚ୍ ଗୁଡ଼ାକ କାଟି ଦିଅନ୍ତୁ। ମିନିମମ୍ ତ ଯେମିତି ହେଲେ 2-3 GB ଆପଣଙ୍କର ପଳେଇବ, କାରଣ ମୋର ତ ନଥିବ, କାରଣ ମୁଁ 2 ଦିନ 3 ଦିନରୁ ଥରେ ମୋର ମାରିଦିଏ ଏଗୁଡ଼ା। ତ ମୋର ଅଧିକା ନଥିବ। ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନଙ୍କର ଅଧିକା ଥିବ, କାରଣ ମୁଁ ଜାଣିଛି ପ୍ରାୟ ଲୋକ ଏଗୁଡ଼ା ଜାଣିନଥିବେ। ତ ଏମିତି ସବୁ ଯାଇକି କ୍ଲିଅର୍ କ୍ୟାଚ୍ ଗୁଡ଼ାକ କାଟନ୍ତୁ, ଗୋଟି ଗୋଟି କରି ଏମିତି କାଟନ୍ତୁ, କାଟନ୍ତୁ। ଆପଣଙ୍କ ମନରେ ଭୟ ଥିବ କି ଏଗୁଡ଼ା କାଟିଲେ କ'ଣ ଆକାଉଣ୍ଟ କଟିଯିବ? ନା ନା, ଏଗୁଡ଼ା କିଛି ନାହିଁ। ଖାଲି ଅଳିଆ ଗୁଡ଼ା ଆପ୍ର। ତ ଏଗୁଡ଼ା ରଖିକି ଲାଭ ନାହିଁ। बिन बुलाए मेहमान है, उनको हम रख के क्या करेंगे? गजब बेइज्जती है। ୟାକୁ କାଟିଦେବା। ୟାକୁ କାଟିଦେବାଟା ହିଁ ଠିକ୍। ଆପଣମାନେ ସପ୍ତାହକୁ ଥରେ ଲେଖା ଟ୍ରାଏ କରନ୍ତୁ, ତ ମୋବାଇଲର ଷ୍ଟୋରେଜ୍ ଆପଣ ହାଲକା ରହିବ। ତ ଏମିତି ଯାଇକି ଗୋଟେ ଗୋଟେ କରି ସବୁ ଆପ୍ କ୍ଲିଅର୍ କ୍ୟାଚ୍ ଗୁଡ଼ାକ କାଟି ଦିଅନ୍ତୁ। ଯେଉଁଗୁଡ଼ାକ ଆପ୍ ଅଧିକା ଆପଣ ରନିଂ କରୁଥିବେ, ସେଗୁଡ଼ାକରେ ଅଧିକା ଥିବ। ତ ଏମିତି ଆମେ ଗୋଟେ ଗୋଟେ କରି ଆପ୍କୁ ଯାଇକି କ୍ଲିଅର୍ କ୍ୟାଚ୍ ଗୁଡ଼ାକ କାଟିପାରିବା। ତ ଏମିତି ଗୋଟେ ଗୋଟେ କରି ତ ମୋର ସବୁ ଆପ୍ ଗୁଡ଼ା ସରିଗଲା। ତ ଏବେ ଦେଖିବା ଆମର କେତେ ଷ୍ଟୋରେଜ୍ ଫ୍ରି ହେଲା। ହଁ, ତ ଦେଖିପାରୁଥିବେ, ମୋର ଥିଲା ପୂର୍ବରୁ 1.90, ମାନେ 1 GB 900 MB ଥିଲା ଫ୍ରି। ବର୍ତ୍ତମାନ ହେଇଯାଇଛି 2.33 M। ତ ଏଥିରେ ତ ମୋର 400 MBର ଫ୍ରି ହେଇଯାଇଛି ସ୍ପେସ୍। ଆପଣମାନେ ବି ଟ୍ରାଏ କରନ୍ତୁ। ଆପଣଙ୍କର ଯେମିତି ହେଲେ ବି କ୍ଲିଅର୍ କ୍ୟାଚ୍ ଗୁଡ଼ାକ କାଟି ଦିଅନ୍ତୁ, କାରଣ ଆଉ ଏବଂ ଆକୁ କାଟିକି ଆଉ ମୋବାଇଲଟା ରିଷ୍ଟାର୍ଟ କରିଦେବେ, ତ ଆହୁରି ସ୍ପେସ୍ ମିଳିଯିବ, ଯେମିତିକି 200-300 MB ଆହୁରି ଫ୍ରି ହେଇଯାଇପାରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो। वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ जल्दी। ଭୁଲିବେ ନାହିଁ। ତ ରହିଲି।